ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ସକାଳୁ ଦୋକାନକୁ ବାହାରିଲି ଆଉ ଦୋକାନରେ ପହଞ୍ଚୁ ପହଞ୍ଚୁ ଜଣେ ସାନ ଭାଇ କଷ୍ଟମର ଆସି ମୋର ପହଞ୍ଚିଲେ। ତାଙ୍କର ବି ଗୋଟେ ନର୍ମାଲ କଟିଂଟିଏ ହେବାର ଥିଲା, ତ ସେଥିପାଇଁ ସେ ମୋତେ 2 ଦିନ ହେଲା କଲ୍ କରୁଥିଲେ। ଯାହା ବି ହଉ, ମୁଁ ନର୍ମାଲ କଟିଂଟିଏ କରି ମୁଁ ତାଙ୍କୁ ବିଦା କଲି। ତାପରେ ଆଉ ଜଣେ ଭାଇ ଆସିଲେ, ତାଙ୍କର ସାଇଡ୍ ଫେଡ୍ ଆଉ ଟିକେ ବିୟର୍ଡ ଡିଜାଇନ୍ ହେବାର ଥିଲା, ତ ତାଙ୍କୁ ବିଦା କଲି। ତାପରେ ଗୋଟେ ଛୋଟ ପିଲା ଆସି ପହଞ୍ଚିଲା, ତାର ବି ସେମିତି ଏକ ନର୍ମାଲ କଟିଂଟିଏ କଲି। କରିସାରିବା ପରେ ବିଦା କଲି। ତାପରେ ଗୋଟେ ବଡ଼ ଭାଇ ଆସି ପହଞ୍ଚିଲେ, ତାଙ୍କର ବି ନର୍ମାଲ କଟିଂଟିଏ ହେବାର ଥିଲା, ତ ତାଙ୍କର ବି ମୁଁ କଟିଂଟିଏ କଲି ଆଉ ସେ ବହୁତ ଖୁସିରେ ଖୁସିରେ ମୋ ଦୋକାନରୁ ବିଦା ହେଲେ। ଭାଇଙ୍କର ଟିକେ ଗୋଡ଼ ଖରାପ ଥିଲା, ସେଥିପାଇଁ ଠିଆ ଠିଆ ତାଙ୍କର ଦାଢ଼ିଟି ସେଭ୍ କଲି। ଏ ସାନ ଭାଇର ବି ଗୋଟେ ମୁଲେଟ୍ କଟିଂଟିଏ ହେବାର ଥିଲା, ତ ସେଥିପାଇଁ ସେ ମୋତେ ବହୁତ ଦିନ ହେଲା କଲ୍ କରୁଥିଲା। ଯାହା ବି ହଉ, ମୁଁ ତାର ମୁଲେଟ୍ କଟିଂଟିଏ କରି ତାକୁ ମୁଁ ବିଦା କଲି। ତାପରେ ମୋର ଜଣେ ସାଙ୍ଗ ଆସି ମୋ ଦୋକାନରେ ପହଞ୍ଚିଲେ ଆଉ ତାଙ୍କର ବି ସେମିତି ଗୋଟେ ନର୍ମାଲ କଟିଂଟିଏ ହେବାର ଥିଲା, ତ ମୁଁ ତାଙ୍କର ବି ବହୁତ ସୁନ୍ଦର ଭାବରେ ନର୍ମାଲ କଟିଂଟିଏ କଲି। ଆଉ ଏମିତି ମଜାମସ୍ତି କରି କରି ମୁଁ ତାଙ୍କର କଟିଂଟିଏ କଲି ଆଉ ସେ ବି ଖୁସିରେ ଖୁସିରେ ବିଦା ହେଲେ। ଆଉ ଜଣେ ଭାଇ ମୋତେ ନିମନ୍ତ୍ରଣ କରିଥିଲେ ତାଙ୍କ ଘରକୁ ଖାଇବାକୁ ଯିବା ପାଇଁ, ତ ଯାଇ ଯାହା ବି ହଉ, ମୁଁ ତାଙ୍କର ଦବା ନେବାରେ ମୁଁ ଟିକେ ସାହାଯ୍ୟ କଲି। ତାପରେ ବହୁତ ଜୋରରେ ଭୋକ ଲାଗୁଥିଲା ଆଉ ମୁଁ ବି ଟିକେ ଭଲକିନା ଚିକେନ୍ ଆଉ ଭାତ ଟିକେ ଖାଇଦେଲି। ଖାଇସାରିବା ପରେ ମନକୁ ଟିକେ ଶାନ୍ତି ମିଳିଲା ଆଉ ମୁଁ ଏବେ ଘରକୁ ଆସିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍।